କ୍ଷୁଦ୍ରଗଳ୍ପ ଗଳ୍ପର ଶୀର୍ଷକ ପ୍ରୀତି ଛନ୍ଦା। ଗାଳ୍ପିକ ଶଙ୍କର୍ଷଣ ଶିଅଳ। ଛନ୍ଦା ଚରଣରେ ଏବେ ନେଲି ଶରଣ। ସାତ୍ଵିକ ରସିକତା କରି ନବବଧୂ ଛନ୍ଦାର କାନ ପାଖରେ ଚୁପି ଚୁପି କହିଲା। ଲାଜରେ ନାଲି ପଡ଼ିଯାଇ ଛନ୍ଦା କହିଲା, ଦେବତା ତୁମେ ମୋର, ଏ ଦାସୀର ଚରଣ ବନ୍ଦନା କରି ଆଉ କେତେ ପାପରେ ଭାଗିଦାର କରିବ ମୋତେ? ସାତ୍ଵିକ ଉଲ୍ଲସିତ ହୋଇ ଛନ୍ଦାକୁ କୁଣ୍ଢାଇ ପକାଇବାକୁ ଯାଉଥିଲେ। ଏତିକି ବେଳେ ମିତା ଏତେ ବଡ଼ ପାଟିଟାଏ କରି କହି ଉଠିଲା, ଭାଇନା, ସୁହାଗ ରାତିଟା ଏଇଠି ସରିଯିବ ନା କ'ଣ? ସାତ୍ଵିକ ଶିକ୍ଷକଙ୍କ ଆଗରେ ପ୍ରଶ୍ନର ଭୁଲ ଉତ୍ତର ଦେଇ କାନ ମୁଣ୍ଡ ଆଉଁସିବା ମୁଦ୍ରାରେ ରହିଗଲା। ଛନ୍ଦା ହସି ହସି ସାନ ଭଉଣୀ ମିତାକୁ କୁଣ୍ଢାଇ ପକାଇଲା। ସୁମେଶ ବାବୁ ଗଦଗଦ କଣ୍ଠରେ କହିଲେ, ହେ ପ୍ରଭୁ, କେତେ ବର୍ଷ ପରେ ମୋ ଛନ୍ଦା ମାଆର ଉଠରେ ଆଜି ଧାରେ ହସ ଦେଖିବାକୁ ସୁଯୋଗ ଦେଲ। ବରକନ୍ୟାଙ୍କୁ ବିଦା କରି ସୁମେଶ ବାବୁ ଓ ତାଙ୍କ ଭଉଣୀ ସହ ମିତା ଘରକୁ ଫେରିଲେ। ନିଜକୁ ଅପରାଧିନୀ ମଣୁଥିଲେ ସୁମେଶଙ୍କ ବିଧବା ଭଉଣୀ ମାନେ ଛନ୍ଦା ଓ ମିତାଙ୍କ ପିଉସୀ ମା। କେତେ ଆକଟ, କେତେ ଜିଙ୍ଘାସ ନ କରିଛନ୍ତି ସେ ଛନ୍ଦାକୁ। ସାତ୍ଵିକ ସହ ତାର ବାହାଘରକୁ ଭାଙ୍ଗିଦେବା ପାଇଁ କେଡ଼େ ଭୟଙ୍କର ଷଡ଼ଯନ୍ତ୍ର ସେ ରଚିନଥିଲେ। ଏପରିକି ଭଉଣୀ କଥାରେ ସୁମେଶ ବାବୁ ମଧ୍ୟ ପହଁରି ଯାଇ କିଛି ଅସାମାଜିକ ଉଦ୍ଧତ ଯୁବକଙ୍କୁ ସଜାଗ ରଖିଥିଲେ ମନ୍ଦିର ବେଢ଼ାରୁ ସାତ୍ଵିକକୁ ଅପହରଣ କରି ନେବା ପାଇଁ। ଅରକ୍ଷିତକୁ ଦୈବ ସାହା ହେଲେ ଶେଷରେ। ମିତାର ପ୍ରାଣମୂର୍ଚ୍ଛା ସହଯୋଗ ହିନି କପାଳି ଛନ୍ଦାର ସୀମନ୍ତକୁ ପୁନର୍ବାର ସୁହାଗ ସିନ୍ଦୁରରେ ଭରିଦେଲା। ଛନ୍ଦା ଜନ୍ମ ହେବାର କିଛି ମାସ ପରେ ମା ତାର ଆରପାରିକୁ ଚାଲିଗଲା। ଯୁବକ ସୋମେଶ ଯେମିତି ବେପରୁଆ ସେମିତି ରୁକ୍ଷ। କଅଁଳା ଛୁଆଟି ପ୍ରତି ସେ କେବେ ଉଦାସୀନ ହୋଇନାହାନ୍ତି। ଯାହା ହେଉ, ସାଇ ଭାଇ ଓ ବନ୍ଧୁବାନ୍ଧବଙ୍କ ସହଯୋଗ କ୍ରମେ ସେ ଦ୍ୱିତୀୟ ହେଲେ। ସମୟକ୍ରମେ ସାବତ ମାଆର ଯତ୍ନ ଜନ୍ମ କଲା ମା ଠାରୁ ବି ବଳିଗଲା। ଚନ୍ଦ୍ରକଳା ପରି ବଢ଼ିଲା ଛନ୍ଦା। ପରେ ପରେ ପରିବାରକୁ ଆସିଲା ଦ୍ୱିତୀୟ କନ୍ୟା ମିତା। ଛନ୍ଦା ଓ ମିତାଙ୍କ ଚପଳ ଶୈଶବ ମଧୁର ସଙ୍ଗୀତର ଯୁଗଳବନ୍ଦୀ ରିଆଜ ତୋଳୁଥିଲା ସୋମେଶଙ୍କ ସଂସାରରେ। କିନ୍ତୁ ଦୈବ ସହିଲା ନାହିଁ। ହୃଦଘାତରେ ଆରପାରିକୁ ଚାଲିଗଲା ମିତାର ମା। ଭାଗ୍ୟକୁ ଆଖି ବୁଜି ବିଶ୍ୱାସ କରୁଥିବା ସୁମେଶ ବାବୁଙ୍କ ଆଖି ଖୋଲିଦେଲା ଗୋଟିଏ ପରେ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ନିରୀହ ନିଷ୍ପାପ ଶିଶୁ ଛନ୍ଦା ଓ ମିତା ପ୍ରତି ଅନେକଙ୍କ ଆକ୍ଷେପ ତୁଣ୍ଡବାଇଦ ପାଲଟୁଥିଲା। କି ଅଶୁଭ ଲଗ୍ନରେ ବିଚାରି ଏ ଧରାରେ ପାଦ ଦେଇଥିଲା କେଜାଣି। କିଶୋରୀ ଛନ୍ଦାକୁ 15 ଛୁଇଁଲା। ଲାବଣ୍ୟ ଭରା ସୁବର୍ଣ୍ଣ ପ୍ରତିମାଟି ପରି ଭାରି ଲୋଭନୀୟ ଚେହେରାରେ ଚହଟି ଉଠୁଥିଲା ସେ। ସଂସାରର ରୀତିନୀତି ଭଲ ଭାବେ ବୁଝିବା ଆଗରୁ ତାର ବାହାଘର କରିଦେଲେ ସୁମେଶ ବାବୁ। ଶ୍ୱଶୁର ଘରେ କିଶୋରୀ ବଧୂ ଛନ୍ଦାର କାଉଁରୀ ଛୁଆଁରେ ସୁଖ ସିରି ସରଗ ଛୁଇଁଲା। ସ୍ୱାମୀ ତାର କୃତ୍ୟ ହୋଇ କହେ, ଛନ୍ଦା, ତମେ ମୋର ବହୁ ଜନ୍ମର ତପସ୍ୟାର ଫଳ। ତମକୁ ପାଇଲା ପରେ ମୋ ଜୀବନର ସବୁ ଅଭିଳାଷ ପୂରଣ ହୋଇଯାଇଛି। ଏହି ସ୍ୱଗତୋକ୍ତିରେ ଆଉଟା ସୁନା ପରି ଚମକୁଥିବା ଛନ୍ଦାର ଆଖିରେ ଓହ୍ଲାଇ ଆସେ ଆକାଶର ଗାଢ଼ ନୀଳିମା ଓ ତା ଓଠରେ ଭରିଯାଏ କୋଟି ଗୋଲାପର ଆଭା। ସଂସାରର ସବୁ ସୁଖ ଗୋଟିଏ ଗୋଟିଏ ମରିଚିକା। ମରିଚିକାର ଭ୍ରମରେ ଛନ୍ଦା ଭୁଲି ଯାଇଥିଲା ତା ଅତୀତ ଜୀବନର ଅସୂର୍ଯ୍ୟ ଅନ୍ଧକାରକୁ। ଭାବି ଚାଲିଥିଲା ଏବେ କେବଳ ସୌଭାଗ୍ୟର ସୂର୍ଯ୍ୟ ଓ ସୁଖର ଶୁକ୍ଳ ପକ୍ଷ ଆସିଯାଇଛି ତା ସଂସାର ସହର ଅଧକୁ। କିନ୍ତୁ ଆକସ୍ମିକ ଭାବେ ଲଘୁଚାପ ସୃଷ୍ଟି ହେବ ଓ କଳାବାଦଲ ଖଣ୍ଡେ ତା ସ୍ୱପ୍ନାଭ ନୀଳ ଆକାଶକୁ ଘୋଟିଯିବ ବୋଲି କିଏ ଜାଣିଥିଲା? ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଛନ୍ଦାର ସୀମନ୍ତରୁ ପୋଛିଦେଲା ସୁହାଗ ସିନ୍ଦୁର। ନିୟତି ଏଡ଼େ କ୍ରୂର ହୋଇପାରେ? କେତେ କେତେ ଜନ୍ମର ଅପରାଧର ସଜା କ'ଣ ଛନ୍ଦାକୁ ଭୋଗିବାକୁ ପଡ଼ୁଛି ଏ ଗୋଟିଏ ଜନ୍ମରେ। 16 ବୟସରେ ବୈଧବ୍ୟ। ଏ ବୟସରେ କୌଣସି କିଶୋରୀ ବିରହିଣୀ ସାଜିପାରେ, ବିଧବା ନୁହେଁ।
ଶ୍ୱଶୁର ଘରେ ଯେଉଁମାନେ ଛନ୍ଦାର ପାଦ ତଳେ ଲଗେଇ ଦେଉନଥିଲେ ସେମାନେ ଆଜି ବୈରୀ ପାଲଟି ଯାଇଛନ୍ତି। ତାକୁ ଅଲକ୍ଷଣୀ, କାଳନାଗୁଣୀ, କୂଳଘାତିନୀ କହି ଜିଙ୍ଘାସ କରୁଛନ୍ତି। ସେତିକି ନୁହଁ, ଏପରି ଅଶୁଭ ନାରୀର ଉପସ୍ଥିତି ଆଉ ସେମାନଙ୍କର କାମ୍ୟ ନୁହେଁ ବୋଲି ଅପବାଦ ଦେଇ ଶାଶୁ ଶ୍ୱଶୁର ଛନ୍ଦାକୁ ନିର୍ଦ୍ଦୟ ଭାବେ ଘରୁ ବାହାର କରିଦେଇଛନ୍ତି। ଶେଷରେ ବାପଘରେ ଆସି ପୋଇଲିପଣରେ ପାଇଟି କରି ପୋଡ଼ା ପେଟରେ ମୁଠେ ଦାନା ପୁରଉଛି ଛନ୍ଦା। ମିତା ବୁଝେ ଛନ୍ଦାର ମନ କଥା। ସିଏ ବି ତ ତାପରି ହତଭାଗିନୀଟିଏ। ଜନ୍ମ ହେବାରୁ ତ ସେମାନଙ୍କ ହାତ ପାପୁଲିରେ କିଏ ଗାରେଇ ଦେଇଛି ସେମାନଙ୍କ ଭାଗ୍ୟରେଖା। ତାକୁ ବଦଳାଇ ପାରିବ କିଏ? ମିତା ଅଙ୍ଗରେ ବି ନେସି ହୋଇଗଲାଣି ନହୁଲି ବୟସର ରଙ୍ଗ। କି ସରାଗ ଅଛି ଏ ରଙ୍ଗ କରା ବୟସର। ଛନ୍ଦାର ସୁକୁମାରୀ ତନୁରେ ବି ଲହଡ଼ି ଭାଙ୍ଗୁଛି ଯୌବନର ଜାନୁଆର। ସୋମେଶଙ୍କ ଉଜ୍ଜଳ ସଂସାରକୁ ସାହାରା ଦେବା ପାଇଁ ଆଉ ଜଣେ ବେସାହାରା ନାରୀର ସଫେଦ ପଣ ତ ସାପେଇ ଯାଇଛି ପରଜୀବୀ ମଲାଙ୍ଗ ପରି। ଇଏ ହେଉଛି ତାଙ୍କ ବିଧବା ଭଉଣୀ ବିନତା। ପିଉସୀମା ବିନତାଙ୍କ ମନରେ ସାନ ଭାଇ ସୁମେଶ ପ୍ରତି ଦରଦ ଅଛି, ଝିଆରୀ ଦୁହିଁଙ୍କ ପ୍ରତି ମମତା ବି ଅଛି। କିନ୍ତୁ ଛନ୍ଦାର ମତିଗତି ଓ ଚାଲିଚଳନ ଉପରେ ସେ ଯେମିତି ପାଲଟି ଯାଇଛନ୍ତି ସତର୍କ ପ୍ରହରୀ। କଥା କଥାକେ ସେ ଟିପ୍ପଣୀ ଦିଅନ୍ତି, ସମସ୍ତଙ୍କ କୂଳକୁ ତ ଖାଇସାରିଲୁଣି, ବାପର ମାନ ମହତକୁ ଟିକେ ବଞ୍ଚେଇ ରଖିଲୁ ଡଙ୍କୁଣି। ସାଇ ପଡ଼ିଶାରେ କାହା ଘରେ ବାହାଘର ଓଷାବ୍ରତ ହେଲେ ସବୁ ଝିଅ ଝିଆଣୀଙ୍କୁ ସାଦରେ ନିମନ୍ତ୍ରଣ କରାଯାଏ। ଛନ୍ଦାକୁ ଥାଏ ବାରଣ, କାରଣ ବିଧବା ସେ। ଘରୁ ଆସି ସାନ ଭଉଣୀ ମିତାକୁ ତା ସାଙ୍ଗସାଥି ସରାଗରେ ଭିଡ଼ି ନେଇଗଲା ବେଳେ ଛନ୍ଦା ତା କୋଠରୀରେ କବାଟ ଖେଳି ବସେ, କାନ୍ଦେ, ଢେର କାନ୍ଦି ଆଖିକୁ ଫୁଲାଇ ଦିଏ। ଏକଥା ମିତା ଜାଣେ। କିଛି କହିପାରେ ନାହିଁ କି ସହିପାରେ ନାହିଁ। ପିଉସୀମାର ତାଗିଦ, ଛନ୍ଦା ଘର ଗୋଡ଼ କାଢ଼ି କୁଆଡ଼େ ଯାଇପାରିବ ନାହିଁ କି ଘରକୁ ଆସୁଥିବା କୁଣିଆ ମୈତ୍ରଙ୍କ ଉପରେ ତା ଛାଇ ସୁଦ୍ଧା ପଡ଼ିବ ନାହିଁ। ଏମିତିକା ତୁଚ୍ଛ ଜୀବନ ନେଇ କେତେଦିନ ବଞ୍ଚିବ ଛନ୍ଦା? ଅଦୂରରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ପ୍ରତି ମାସ ପୁନେଇରେ ମେଳା ଲାଗେ ସେଠି। କେତେ ଆଡ଼ୁ ଶ୍ରଦ୍ଧାଳୁମାନେ ଆସନ୍ତି ସେଠାରେ ପୂଜା କରିବାକୁ, ଦୀପଦାନ କରିବାକୁ। ବହୁ କଷ୍ଟରେ ପିଉସୀମାକୁ ରାଜି କରେଇ ମିତା ତା ସାଙ୍ଗରେ ଛନ୍ଦାକୁ ନେଇଯାଏ ମନ୍ଦିର ବେଢ଼ାକୁ। ପିଉସୀମା ଗୋଡ଼େ ଗୋଡ଼େ ଜଗିଥାନ୍ତି ଛନ୍ଦାକୁ। ନିର୍ଦ୍ଦେଶ ଥାଏ ଅଧଘଣ୍ଟାଏ ମଧ୍ୟରେ ଫେରିବାକୁ। ଏଥିରେ ଅବଜ୍ଞା କରେନି ଛନ୍ଦା। ସେଦିନର ପୁନେଇ ଥାଏ ଭାରି ଭିଡ଼। ହାତରେ ଦୀପ ନେଇ ତରବରରେ ଭିଡ଼ ଭେଦି ଯାଉ ଯାଉ ଛନ୍ଦାର ଧକ୍କା ହେଲା ଜଣେ ଯୁବକ ସହିତ। ବରଡ଼ା ପତ୍ର ପରି ଥରି ଥରି କ୍ଷମା ମାଗିଲା ଛନ୍ଦା। କିନ୍ତୁ ଯୁବକ ପ୍ରତ୍ୟୁତ୍ତର ଦେଲା, ମୋ ଠାରେ ଅପରାଧ ନ କରି ଜଣେ କ୍ଷମା ମାଗିବାର ଅର୍ଥ ମୁଁ ନିଜେ ଅପରାଧୀ ବୋଲି ଭାବୁଛି। ଅବାକ୍ ଚାହାଣୀରେ ସ୍ତବ୍ଧ ପାଲଟି ଯାଇଥିଲା ଛନ୍ଦା। ଆଖିର ଭାଷାକୁ ପଢ଼ି ଯୁବକ ଉତ୍ତର ଦେଲା, ମୁଁ ସାତ୍ଵିକ, ଆର୍ମିରେ ଜଏନ୍ କରିଛି 4 ବର୍ଷ ହେଲା। ତମେ ବହୁତ ସୁନ୍ଦର, ମୋର ପସନ୍ଦ ବି। ଛନ୍ଦା କିନ୍ତୁ କହିବାକୁ ଚାହୁଁଥିଲା ଏକଥା। ସମ୍ଭବତଃ ଜଣାଇ ଦେବାକୁ ଚାହୁଁଥିଲା ସେ ଜଣେ ସମାଜ ବାସନ୍ଦ ବିଧବା। ସେତକ କହିବାକୁ ସୁଯୋଗ ଦେଲାନି ସାତ୍ଵିକ। କେବଳ ନିଜ ପର୍ସନାଲ କାର୍ଡ଼ଟି ଧରେଇ ଦେଇ ପରବର୍ତ୍ତୀ ପୁନେଇ ତିଥିରେ ଭେଟିବାର ପ୍ରତିଶ୍ରୁତି ଦେଇ ଚାଲିଗଲା। ମିତା ଆଶ୍ୱାସନା ଦେଇ କହିଲା, ଅପା, ମୋ ମନ କହୁଛି ତୋର ଆଗକୁ ହସିବାର ଦିନ ଆସୁଛି। ଛନ୍ଦା ମିତାର କାନ୍ଧ ଉପରେ ମୁଣ୍ଡ ରଖି କେବଳ କାନ୍ଦୁଥିଲା। ପ୍ରତୀକ୍ଷିତ ପୁନେଇ ତିଥି ପାଖେଇ ଆସିଲା। ସାତ୍ଵିକ ସହ ଭେଟ ହେଲା ମନ୍ଦିର ବେଢ଼ାରେ। ମିତାର ଖୁସି କହିଲେ ନ ସରେ। ସେ ତା ନିଜ ଆଡ଼ୁ ସବୁ କଥା କହିଦେଲା ସାତ୍ଵିକକୁ। ସାତ୍ଵିକ ଜଣେ ହୃଦୟଗ୍ରାହୀ ସଂସ୍କାରୀ ଯୁବକ। ସାତ୍ଵିକ ତା ମନ କଥା ଛନ୍ଦାକୁ ସିଧାସଳଖ ଜଣାଇଦେଲା। ଛନ୍ଦା ତଥାପି ବିଶ୍ୱାସ କରିପାରୁନଥିଲା। କାହା ଉପରେ ବା ସେ ବିଶ୍ୱାସ କରିବ? ପ୍ରେମ ବି କମ୍ ଯନ୍ତ୍ରଣାଦାୟକ ନୁହଁ। ମିତା ସାଜିଲା ସୂତ୍ରଧର। କଥା ପ୍ରଘଟ ହେଲା। ଛନ୍ଦା ଜୀବନକୁ ଖତାକ୍ତ କଲା ନିନ୍ଦା ଓ ଅପବାଦ। ଉଭୟ ବାପା ଓ ପିଉସୀମା ରାତି ଅଧିଆ ଚଳାଇଲେ ଗୁପ୍ତ ମନ୍ତ୍ରଣା।
ଯେକୌଣସି ମତେ ଭଣ୍ଡୁର କରିବାକୁ ପଡ଼ିବ ଛନ୍ଦା ଓ ସାତ୍ୱିକଙ୍କ ବିବାହ। ସମସ୍ତଙ୍କ ଗହଣରେ ରହି ମିତା ସଂଗ୍ରହ କରୁଥାଏ ସବୁ ତଥ୍ୟ। ବିବାହ ତାରିଖ ସେ ନିଜେ ହିଁ ଧାର୍ଯ୍ୟ କରିଛି, ସେ ବି ରଖିଛି ଗୋପନ। ଏପରିକି ଯେଉଁମାନେ ବରକନ୍ୟା ସାଜିବେ ସେମାନେ ବି ଜାଣନ୍ତି ନାହିଁ ସେମାନଙ୍କ ବିବାହ ତାରିଖ। ମିତା ଉପରେ 100% ଭରସା ଅଛି ସାତ୍ୱିକର। ପାଖେଇ ଆସୁଛି ପୁନେଇ ତିଥି। ଛନ୍ଦାର ନୀଳ କଇଁ ଆଖି କାନ୍ଦି କାନ୍ଦି ପାଣ୍ଡୁରେ ହେଉଛି ପୁନେଇ ଜହ୍ନର ପ୍ରତୀକ୍ଷାରେ। ସେଦିନ ସକାଳେ ପିଉସୀମାକୁ ନ ଜଣାଇ ମିତା ସନ୍ତର୍ପଣରେ ଛନ୍ଦାକୁ ଟାଣି ଟାଣି ନେଇଗଲା ମନ୍ଦିର ବେଢ଼ାକୁ। ମନ୍ଦିର ପଛପଟ ରୋଷଶାଳାରେ ସଜାଇ ଦେଲା ତାକୁ ବଧୂ ବେଶରେ। ଠିକ୍ 10ଟା ବେଳକୁ ବରଯାତ୍ରୀଙ୍କ ପଟୁଆର ଧରି ପହଞ୍ଚିଗଲା ସାତ୍ୱିକ। ବର ବେଶରେ ସେ ଦିଶୁଥିଲା ରୂପରାଇଜର ରାଜକୁମାର ପରି। ମନ୍ତ୍ରପାଠ ଯୋଡ଼ି ମହୁରୀର ତାଳେ ତାଳେ ବରବଧୂ ହେଲେ ବିବାହ ମଣ୍ଡପରେ ବିରାଜମାନ। ସମସ୍ତ ମାଙ୍ଗଳିକ ରୀତି ସମାପନ ହେଲା। କନ୍ୟା ପିତା ଓ ବରପିତା ବି ସାଜିଥିଲେ ଦୁଇ ବିଶିଷ୍ଟ ସମାଜସେବୀ। ହଠାତ୍ ଆବିର୍ଭୂତ ହେଲେ ସୋମେଶ ଓ ବିନତା। ଅଜଣା ଆତଙ୍କରେ ଥରି ଉଠୁଛି ତାଙ୍କ ଶରୀର। ଆଜି ଛନ୍ଦା ଓ ମିତାଙ୍କ ଆକସ୍ମିକ ଅନ୍ତର୍ଧାନ କଥା ଜାଣିବା ପରେ ସେ ଦୁହେଁ ନିଃସନ୍ଦେହ ହୋଇଯାଇଥିଲେ ଛନ୍ଦା ଓ ସାତ୍ୱିକଙ୍କ ଗୋପନ ପ୍ରଣୟ ସମ୍ପର୍କରେ। ତେଣୁ ସେମାନେ ଲାଗି ପଡ଼ିଥିଲେ ଏହାକୁ ବିଫଳ କରିବା ପାଇଁ। ସୋମେଶ ବାବୁ ବାହାରି ପଡ଼ିଲେ କିଛି ବଦମାସ ଯୁବକଙ୍କ ସନ୍ଧାନରେ, କିନ୍ତୁ ଅଗଣାରେ କଚାଡ଼ି ହୋଇ ପଡ଼ିଲେ ସହସା। ସତେ ଯେମିତି କେଉଁ ଅଜଣା ଶକ୍ତିର ପ୍ରଚଣ୍ଡ ପ୍ରହାର ବସିଲା ତାଙ୍କ ମୁଣ୍ଡ ଉପରେ। ତେଣେ ଘର ଭିତରେ ବିନତାଙ୍କର ବି ସେଇ ଅବସ୍ଥା। ସେମାନଙ୍କୁ ସୁସ୍ଥ କରିବା ପାଇଁ ସଙ୍ଗେ ସଙ୍ଗେ ରୁଣ୍ଡ ହୋଇଗଲେ ପଡ଼ୋଶୀମାନେ। ସେହି ମହାର୍ଘ ବେଳାରେ ମନ୍ଦିର ପୁରୋହିତଙ୍କ ପବିତ୍ର ମନ୍ତ୍ର ଉଚ୍ଚାରଣରେ ସମାପନ ହେଲା ଛନ୍ଦା ଓ ସାତ୍ୱିକଙ୍କ ପବିତ୍ର ବିବାହ କାର୍ଯ୍ୟ। ସୁସ୍ଥ ହେଲା ପରେ ସୋମେଶ ଓ ବିନତାଙ୍କ ମନରୁ ଦୂରେଇ ଯାଇଥିଲା ସବୁ ଅଭିମାନ, ଅଶୁଭ ଶକୁନ, ଛନ୍ଦ, କପଟ। ସେମାନେ ବିକଳ ହୋଇ ଧାଇଁ ଯାଇଥିଲେ ମନ୍ଦିର ବେଢ଼ାକୁ।